ଦକ୍ଷିଣ ଆଫ୍ରିକା ବିପକ୍ଷରେ ପଞ୍ଚମ ଟି-20 ପାଇଁ ବିଲକୁଲ ନୂଆ ଟିମ୍, ଟିମ୍ ଇଣ୍ଡିଆର ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ଙ୍କୁ ଲାଗିଲା 440 ଭୋଲ୍ଟର ଝଟକା। ପଞ୍ଚମ ଟି-20ରୁ ବାଦ୍ ପଡ଼ିଲେ ଗିଲ୍ ଏବଂ ସୂର୍ଯ୍ୟକୁମାର। ଏବେ ହାର୍ଦ୍ଦିକ ପାଣ୍ଡ୍ୟା କରିବେ କ୍ୟାପ୍ଟେନସିପ୍। ଅଭିଷେକ ଶର୍ମା ସହିତ ଏହି ଖତରନାକ ବ୍ୟାଟ୍ସମ୍ୟାନ୍ କରିବେ ଓପନିଂ, ଯିଏ ମାରନ୍ତି ଲମ୍ବା ଲମ୍ବା ସଟ୍ ଆଉ ଯାହାର ମାଡ଼ରେ ବୋଲରମାନେ ଦେଖି ରହିଯାଆନ୍ତି ହକ୍କାବକ୍କା। ଜାଣନ୍ତୁ କିଏ ହୋଇଛି ବାହାର ଆଉ କିଏ ହୋଇଛି ଟିମ୍ରେ ସାମିଲ। ଗମ୍ଭୀର ଓ ପାଣ୍ଡ୍ୟା ମିଶି ବନାଇଛନ୍ତି ଘାତକ ଯୋଜନା। ଏବେ ଚତୁର୍ଥ ଟି-20ରେ ଏମିତି ଜିତିବ ହିନ୍ଦୁସ୍ତାନ। ତେବେ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ କାହାକୁ ଖେଳାଇବେ ଆଉ କାହାକୁ ବିଦା କରିବେ? ମ୍ୟାଚ୍ ଠାରୁ 24 ଘଣ୍ଟା ପୂର୍ବରୁ ଧାକଡ଼ ପ୍ଲେଇଂ 11 ହୋଇଛି ଘୋଷଣା। ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି ପ୍ରତିଜ୍ଞା, ମାଟିରେ ମିଶାଇବେ ଆଫ୍ରିକାର ଘମଣ୍ଡ। ହଁ, ଟିମ୍ ଇଣ୍ଡିଆର ଟି-20 ସିରିଜର ବିଜୟ ଅଭିଯାନ ଜାରି ଅଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଗୋଟିଏରେ ପରାଜୟ ହାସଲ କରିଛି ଏବଂ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତା ପାଇଁ ନୂତନ ଟିମ୍ ଇଣ୍ଡିଆର ଘୋଷଣା କରିଦିଆଯାଇଛି। ଆଉଟ୍ ଫର୍ମରେ ଚାଲୁଥିବା କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ଭଳି ଖେଳାଳିଙ୍କୁ ବାହାରର ରାସ୍ତା ଦେଖାଇ ଦିଆଯାଇଛି, କାରଣ ଏହି ଖେଳାଳିମାନେ ଲଗାତାର ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧା ହୋଇଛନ୍ତି। ସଫା କଥାରେ କହିଲେ, ଏହି ଖେଳାଳିମାନେ ଟିମ୍ ଇଣ୍ଡିଆ ଉପରେ ବୋଝ ହୋଇ ବସିଛନ୍ତି। ଏମାନଙ୍କ ରେକର୍ଡକୁ ଦେଖିଲେ ଆପଣଙ୍କୁ ମଧ୍ୟ ଲଜ୍ଜା ଲାଗିବ। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ 2026 ହେବାକୁ ଯାଉଛି। ସବୁ ଟିମ୍ ପ୍ରସ୍ତୁତିରେ ଲାଗିଛନ୍ତି। ଭାରତ ଡିଫେଣ୍ଡିଂ ଚାମ୍ପିୟନ ଅଟେ। ସେ କିତାବ ଜିତିବାର ମଜବୁତ ଦାବିଦାର ମଧ୍ୟ ଅଟେ। କିନ୍ତୁ ଦୁଇ ଖେଳାଳିଙ୍କ ଫର୍ମର ଚିନ୍ତା ବଢାଇ ଦେଇଛି। ଏହା ସେଇ ଖେଳାଳିମାନେ ଯେ ଏହି ଫର୍ମାଟରେ କେବେ ମ୍ୟାଚ୍ ୱିନର ଥିଲେ, କିନ୍ତୁ ଏବେ ଲାଗୁଛି ଯେ ସେମାନଙ୍କ ବ୍ୟାଟିଂରେ କଳଙ୍କି ଲାଗିଯାଇଛି। ହଁ, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍, ଏହି ଦୁଇ ଖେଳାଳି ଉପରେ ଫ୍ୟାନ୍ସଙ୍କ ରାଗ ଅଛି, ସେମାନଙ୍କ ଠାରୁ ନିରାଶ ଅଛି ଏବଂ ଦୁଇ ଜଣଙ୍କୁ ଭିଲିଆନ କହି ଟିମ୍ରୁ ବାହାର କରିବାର ଦାବିରେ ଅଛନ୍ତି। କାରଣ ହେଉଛି ଦୁଇ ଜଣଙ୍କର ଖରାପ ପ୍ରଦର୍ଶନ। କିଛି ସମୟ ହେଲା କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ଟି-20ର ରନ୍ ପାଇଁ ତରସି ଚାଲିଛନ୍ତି। ନିକଟରେ ଭାରତ ଭଲ ଭାବେ ଏସିଆ କପ୍ 2025 ଜିତିଥିଲା, କିନ୍ତୁ ସୂର୍ଯ୍ୟ ଓ ଗିଲ୍ ଖରାପ ଫର୍ମ ଚିନ୍ତାର ବିଷୟ ରହିଥିଲା। ପୁଣି ଅଷ୍ଟ୍ରେଲିଆ ଟୁରରେ ମଧ୍ୟ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଚାଲିନଥିଲା। ଏବେ ଘରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଞ୍ଚ ମ୍ୟାଚ୍ ଟି-20 ସିରିଜ ଆରମ୍ଭରୁ ତିନି ମ୍ୟାଚ୍ ଏହି ଦୁଇ ଖେଳାଳି ଫ୍ଲପ୍ ରହିଛନ୍ତି। ଏହି କାରଣରୁ ଫ୍ୟାନ୍ସଙ୍କ ରାଗ ଫାଟି ପଡ଼ିଛି ଏବଂ ଦୁଇ ଜଣଙ୍କୁ ଟିମ୍ରୁ ବାହାର କରିବାର ଦାବି ଜୋର ଧରିଛି। ସୋସିଆଲ ମିଡିଆରେ ଫ୍ୟାନ୍ସ ମାନେ ନିଜର ରାଗ ପ୍ରକାଶ କରୁଛନ୍ତି, ଯେଉଁଥିରେ ଆମେ ଗିଲ୍ ଓ ସୂର୍ଯ୍ୟଙ୍କ କିଛି ମ୍ୟାଚ୍ର ରେକର୍ଡ ଦେଖୁ, ତେବେ ସେଗୁଡ଼ିକ ଲଜ୍ଜାଜନକ ଅଟେ। ଏହି ରେକର୍ଡ କହୁଛି ଯେ କିପରି ଏହି ଦୁଇ ମ୍ୟାଚ୍ ୱିନର ଫ୍ୟାନ୍ସଙ୍କ ନଜରରେ ଭିଲିଆନ ହୋଇଯାଇଛନ୍ତି। ଟିମ୍ ଇଣ୍ଡିଆର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍ ଟି-20ରେ ଖରାପ ସମୟ ଦେଇ ଗତି କରୁଛନ୍ତି। ତାଙ୍କ ଫର୍ମ ସାଥ ଦେଉନାହିଁ। ଗତ 15ଟି ମ୍ୟାଚ୍ରେ ଗିଲ୍ଙ୍କ ବ୍ୟାଟ୍ରୁ କେବଳ 291 ରନ୍ ବାହାରିଛି। ଏହି ସମୟରେ ତାଙ୍କର ଆଭରେଜ 24.25 ରହିଛି ଏବଂ ଗିଲ୍ 137.26 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ ବନାଇଛନ୍ତି। ଗିଲ୍ ମଧ୍ୟ ଅନେକ ମ୍ୟାଚ୍ ସିଙ୍ଗଲ ଡିଜିଟ୍ରେ ଆଉଟ୍ ହୋଇଛନ୍ତି ତ କିଛିରେ ଭଲ ଆରମ୍ଭ ପରେ ବଡ଼ ଇନିଂସ ଖେଳି ପାରିନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିବା ତିନି ମ୍ୟାଚ୍ରେ ସେ ଫ୍ଲପ୍ ହୋଇଛନ୍ତି। ଏହି କାରଣରୁ ତାଙ୍କୁ ସୋସିଆଲ ମିଡିଆରେ ଲଗାତାର ଟ୍ରୋଲ କରାଯାଉଛି ଏବଂ ତାଙ୍କ ସ୍ଥାନରେ ଟି-20ରେ ତିନି ଶତକ ମାରିଥିବା ସଞ୍ଜୁକୁ ସୁଯୋଗ ଦେବାରେ ଦାବି ତେଜ ହୋଇଛି। ଏମିତିରେ ପୁରା କନଫର୍ମ ହୋଇଯାଇଛି ଯେ ଗିଲ୍ ଟି-20 ମ୍ୟାଚ୍ରୁ ବାହାର କରି ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଟିମ୍ରେ ସାମିଲ କରାଯାଇପାରେ। ଏମିତିରେ ସଞ୍ଜୁ ଏବଂ ଅଭିଷେକ ଶର୍ମାଙ୍କ ଓପନିଂ ଯୋଡ଼ି ତୁଫାନ ମଚାଇପାରେ। ସୂର୍ଯ୍ୟକୁମାର ଯାଦବଙ୍କ ଅବସ୍ଥା ଶୁଭମନ ଗିଲ୍ଙ୍କ ଠାରୁ ମଧ୍ୟ ଖରାପ ଅଟେ। ଟି-20ରେ ଗତ 21ଟି ଇନିଂସରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବି ମଧ୍ୟ 50 ସ୍କୋର ମାରିନାହାନ୍ତି। ତାଙ୍କ ହାଇଏଷ୍ଟ ସ୍କୋର 47 ରନ୍ ଅଟେ। ସେ 21ଟି ମ୍ୟାଚ୍ରେ 13.27 ହାରରେ ଘଟିଆ ଆଭରେଜ କେବଳ 239 ରନ୍ ବନାଇଛନ୍ତି। ଅନେକ ମ୍ୟାଚ୍ରେ ସେ ସିଙ୍ଗଲ ଡିଜିଟ୍ରେ ଆଉଟ୍ ହୋଇଛନ୍ତି। ଯଦିଓ କିଛି ଇନିଂସରେ not out ରହି ମଧ୍ୟ ମ୍ୟାଚ୍ ଉପରେ ସେହି ପ୍ରଭାବ ପକାଇ ପାରିନାହାନ୍ତି, ଯାହା ପାଇଁ ସେ ଜଣାଶୁଣା। ଏହି କାରଣରୁ କ୍ୟାପ୍ଟେନ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ପ୍ରଶ୍ନ ଉଠିଛି। ଖବର ଆସୁଛି ଯେ ସୂର୍ଯ୍ୟକୁମାର ଯାଦବ 20 ମ୍ୟାଚ୍ରୁ ବାହାର କରାଯାଇପାରେ ଏବଂ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ନୂଆ କମାଣ୍ଡ ସମ୍ଭାଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ନିକଟରେ ପ୍ରଦର୍ଶନ ଜବରଦସ୍ତ ରହିଛି ଏବଂ ସେ ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ ପୂର୍ବରୁ ମଧ୍ୟ କରିଛନ୍ତି। ଏମିତିରେ ସୂର୍ଯ୍ୟକୁମାର ଯାଦବଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ହେବେ। ଏମିତିରେ ଟିମ୍ ଇଣ୍ଡିଆ ଏହି ଦୁଇ ପରିବର୍ତ୍ତନ ବଦଳ କରିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ମତ କ'ଣ, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓରେ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।